ଆପଣମାନେ ଜାଣିଛନ୍ତି, ଆପଣମାନେ ଆପଣଙ୍କ ଦୋକାନ, ଘର, ଗାଡ଼ି, ଯେକୌଣସି ଶୁଭ କାର୍ଯ୍ୟରେ ଯେକୌଣସି ସ୍ଥାନରେ ଲେମ୍ବୁ ଏବଂ ଲଙ୍କା ମାଳା ଲଗାଉଛନ୍ତି, ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ହେଉଛି, ଲେମ୍ବୁ ଏବଂ ଲଙ୍କା ହେଉଛି ଅଲକ୍ଷ୍ମୀଙ୍କର ଖାଦ୍ୟ। ଯେତେବେଳେ କୌଣସି ସ୍ଥାନକୁ ମା ଲକ୍ଷ୍ମୀ ଯାଇଥାନ୍ତି, ସାଙ୍ଗରେ ଅଲକ୍ଷ୍ମୀଙ୍କୁ ଆଣିଥାନ୍ତି। ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ହେଉଛନ୍ତି ଦୁଇ ଭଉଣୀ। ସେ ସବୁବେଳେ ସବୁ ସ୍ଥାନକୁ ଏକାଠି ଯାଇଥାନ୍ତି। ଯେତେବେଳେ ଘର ଭିତରକୁ ପ୍ରବେଶ କରନ୍ତି, ଦୁଆର ବନ୍ଧରେ ଥିବା ଲେମ୍ବୁ ଏବଂ ଲଙ୍କାମାଳା ପାଖରେ ଅଲକ୍ଷ୍ମୀ ରହିଯାଆନ୍ତି ଏବଂ ଘର ଭିତରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ତେଣୁ ପ୍ରତ୍ୟେକ ଶନିବାର ମା ଦକ୍ଷିଣକାଳୀଙ୍କ ନିକଟରେ ଏହି ଲେମ୍ବୁ ଲଙ୍କା ମାଳ ପୂଜା କରି ଦୋକାନ, ଘର, ଗାଡ଼ି, ଯେଉଁଥିରେ ନଜର ଲାଗୁଛି ବା ଦୃଷ୍ଟି ପଡୁଛି, ଏହି ଲେମ୍ବୁ ଲଙ୍କା ମାଳ ଲଗାଇବା ଦ୍ୱାରା କାହାର କୁଦୃଷ୍ଟି, ଖରାପ ନଜର ପଡ଼ିନଥାଏ। ତେଣୁ ଏହି ଲେମ୍ବୁ ଲଙ୍କା ମାଳକୁ ଶନିବାର ଟାଙ୍ଗିବା ଦ୍ୱାରା ଅଲକ୍ଷ୍ମୀ ରହିଯାଆନ୍ତି ସେଇ ଲେମ୍ବୁ ଲଙ୍କା ମାଳ ପାଖରେ ଏବଂ ମା ଲକ୍ଷ୍ମୀ ବିଜେ କରିଥାନ୍ତି ଘର ଭିତରକୁ। ଏହା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ପରିପୂର୍ଣ୍ଣ ହୋଇଥାଏ। ହେ ମହାପ୍ରଭୁ, ତମ ମାୟା ବଡ଼ ବିଚିତ୍ର ମଣିମା। ଜୟ ଜଗନ୍ନାଥ।